ठिकणारे पुणी पहुंचिला पापी, मने पकाई देखाइला 22 वर्ष तळर कळा कहानी हेला जघन्य कांडर सीन रिक्रिएट। शुक्रवार सकाळ 5:30 22 वर्ष तळर कळा कहानी कहिबाकु बारंगरे पहुंचिथिला विवन विश्वास, सांगरे थिले सीबीआई अधिकारी ओ बारंग पुलिस। केउ रास्ता देई पीड़िता को नै जाइथिला ताहार सीन रिक्रिएशन करिथिला विवन। ए स्थान हेउछि सही कला कहानी रो मुख साक्षी। एठारे थिबा चास जमी रे तीन अपराधी विवन विश्वाल, टुना महांती ओ पदिया साहू मिसी दुष्कर्म करिथिले। यहा परे विवन निज घर को चली जाइथिला। परे पदिया ओ टुना मिसी अंजना को अन्य एक स्थान को नै सेठारे गण दुष्कर्म करिथिले। बारंग त्रिशूलिया छकटारे थिबा एक ढाबारे अंजना ओ तांको सहयोगी रात्रि भोजन करुथिबा बेले विवन, टुना ओ पदिया सेठारे मद्यपान करुथिले। निशा शक्त अवस्थारे अंजना ओ तांको सहयोगीकु सेमाने टार्गेट करिथिले। अपराधी माने अंजनांको कारकु निजे ड्राइविंग करी घटनास्थळकु आनिथिले। सेपटे एने पूर्वतन पुलिस डीजी संजीव मारिक कहिछन्ती एही सीन रिक्रिएशन सीबीआई कु चार्जशीट दाखल करबा पई सहायक हेबो। ଗୋଟେ ବୁଝିବା ପାଇଁ ଭଲ ହେବ ନା, ଆଇଓ ସେଇମାନେ ସାକ୍ଷୀ ଦେବେ, ଆଇଓ ସେ ଅଛନ୍ତି, ଯାଞ୍ଚ ଅଧିକାରୀ ସେ ଅଛନ୍ତି, ସେଇଟା ସାକ୍ଷୀ ଦେବ। ଇଏ ସବୁ କହିଲା ପରେ ଗୋଟେ ପରିସ୍ଥିତିରୁ ଭଲ ମୂଲ୍ୟାଙ୍କନ ହୋଇପାରିବ, ବୁଝିପାରିଲେ। ଯେ ସେମାନେ କେସ୍କୁ ପ୍ରସ୍ତୁତ କରିବେ ତା'ର ଭଲ ପ୍ରକାର ସେ ଯେହେତୁ ପରିସ୍ଥିତି ସ୍ପଟ୍କୁ ଦେଖିଛନ୍ତି ତାହେଲେ ଜାଣିପାରିବେ। ଯେମିତି ଆପଣଙ୍କର ନୟାଗଡ଼ ରେପ୍ କେସ୍ଟା, ଘର ପୋଖରୀ କେଉଁ ଦେହ ବେପାର ମାନେ ଅଙ୍ଗ ବେପାର କେଉଁଠି ହେଲା? ସେ ତା ଘରର ପଛାପଟେ ପୋଖରୀରେ ଥିଲା। ପୋଖରୀ ମାନେ କି ଗାଁର ବାହାରେ ଆଧା କିଲୋମିଟର ଦୂରେ ନାହିଁ, ସେ ପୋଖରୀ ପିଢ଼ିରେ ଚାରିପଟି 70 ଘର ଥିଲା ପୁରା। ସେ ଆର ପାଛରେ ଆଉ ବ୍ୟାକ୍ୟାର୍ଡ଼ ଭାଲି ୟୁଜ୍ କରନ୍ତି ପୋଖରୀକୁ, ତ ସେଇଟା ଧରା ପଡ଼ିଲା ସେ ଜାଗାରେ ପାଖରେ ଥିଲା। ଏ ପ୍ରକାର ପରିସ୍ଥିତି ଜାଣିଲା ପରେ ଆପଣ ଆପ୍ରିସିଏଟ୍ କରିପାରିବେ। ସେପଟେ ଦୁଇଦିନିଆ ସିବିଆଇ ରିମାଣ୍ଡରେ ଥିବା ବିବନକୁ ଗୁରୁବାର ମାରାଥନ୍ ଜେରା କରିଛି ସିବିଆଇ। କାରେ ଅଞ୍ଜନାଙ୍କୁ ଅପହରଣ କରିବା ଠାରୁ ଆରମ୍ଭ କରି ଲୋମଟାଙ୍କୁରା ଅପରାଧ ପର୍ଯ୍ୟନ୍ତ ସବୁ ଗୋଟି ଗୋଟି କରି ବର୍ଣ୍ଣନା କରିଛି ବିବନ। ସେପଟେ ଦରକାର ପଡ଼ିଲେ ପୁଣି ରିମାଣ୍ଡରେ ନେବାକୁ କୋର୍ଟରେ ଆବେଦନ କରିପାରେ କେନ୍ଦ୍ରୀୟ ତଦନ୍ତକାରୀ ଏଜେନ୍ସି। ଇନଭେଷ୍ଟିଗେଟିଭ୍ ଅଫିସର ବର୍ତ୍ତମାନ ସୁଦ୍ଧା ଯାହା ଇନଭେଷ୍ଟିଗେସନ୍ ହେଇଛି, ଯାହା ପ୍ରମାଣ ମିଳିଛି, ତାକୁ ସବୁ ତନ୍ନତନ୍ନ କରି ଦେଖିବେ। ତାପରେ ଯାହା ଯାହା ଆବଶ୍ୟକତା ଅଛି ତା ଅନୁସାରେ ସେ ଠିକ୍ କରିବେ। କ'ଣ କ'ଣ ଦେଖିବାକୁ ପଡ଼ିବ, ମକଦ୍ଦମାର କ'ଣ କ'ଣ ସବୁ ଦିଗ ରହିଛି ଏଷ୍ଟାବ୍ଲିଶ୍ କରିବା ପାଇଁ ସମସ୍ତ ଦିଗକୁ ଦେଖାଯିବ। କାରଣ ମୁଁ ଆପଣଙ୍କୁ ବାରମ୍ବାର କହି ରଖିଛି, ସିବିଆଇ ହେଉଛି ପ୍ରିମିୟର ଇନଭେଷ୍ଟିଗେଟିଂ ଏଜେନ୍ସି ଏବଂ ତା ପାଖରେ ଦେଶର ସବୁ ଜନତାଙ୍କର ଆସ୍ଥା ରହିଛି। ତେଣୁ ସିବିଆଇର ତଦନ୍ତ ସମ୍ପୂର୍ଣ୍ଣ ରୂପେ ସ୍ୱଚ୍ଛ ଏବଂ ନିରପେକ୍ଷ। ତେବେ ଏହି ଘଟଣାକୁ ନେଇ ସିବିଆଇର ତଦନ୍ତ ଆଗକୁ କ'ଣ ରହୁଛି ତା ଉପରେ ସମସ୍ତଙ୍କ ନଜର। ଭୁବନେଶ୍ୱରରୁ ସନ୍ତୋଷ ଜେନା ଓ ରୋଶନ ରଥଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଏବେ ନିଜ ମୋବାଇଲରେ ଅର୍ଗସ ନ୍ୟୁଜର ଆପ୍ ମାଧ୍ୟମରେ ଆପଣ ଦେଖିପାରିବେ ଲାଟେଷ୍ଟ ଅପଡେଟ୍ସ ଆଉ ଲାଇଭ୍ ଗୁଗଲ ପ୍ଲେ ଷ୍ଟୋର କିମ୍ବା ଆପଲ୍ ଆପ୍ ଷ୍ଟୋର। ଆଜି ହିଁ ଡାଉନଲୋଡ କରନ୍ତୁ ଅର୍ଗସ ନ୍ୟୁଜ ଆପ୍, ଇନଷ୍ଟଲ କରନ୍ତୁ ନିଜ ମୋବାଇଲରେ। ବାସ୍ ଖବର ବି ଆପଣଙ୍କ ହାତ ପାହାନ୍ତାରେ। ଆପଣ ବି ଯୋଡ଼ି ହୁଅନ୍ତୁ ଅର୍ଗସ ସହିତ ଅର୍ଗସର ନୂଆ ଆପ୍ରେ, ସତ୍ୟର ସନ୍ଧାନରେ। ଅର୍ଗସ ସବୁବେଳେ ଲୋକଙ୍କ ସାଥିରେ।